ଘରକୁ କେଉଁ ପଶୁପକ୍ଷୀ ଆସିଲେ ଶୁଭ କି ଅଶୁଭ ହୁଏ, ଆସ ଜାଣିବା। ଦର୍ଶକ ବନ୍ଧୁ, ପ୍ରକୃତି ଆମକୁ ଅନେକ ସମୟରେ ଅନେକ ପ୍ରକାର ଶୁଭ ଓ ଅଶୁଭ ସୂଚନା ଦେଇଥାଏ। ଯେପରି ପଶୁପକ୍ଷୀଙ୍କ ଠାରୁ ଆମେ ଅନେକ ସମୟରେ ଅନେକ କିଛି ତଥ୍ୟ ପାଇପାରିଥାଉ। ତେବେ ସେଇ ପଶୁପକ୍ଷୀଙ୍କ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁମାନେ ଆମ ଆଖପାଖରେ ରହି ଆମକୁ ଅନେକ ପ୍ରକାର ଶୁଭ ଓ ଅଶୁଭର ସୂଚନା ଦେଇଥାନ୍ତି, ହେଲେ ଆମ୍ଭେମାନେ ସେସବୁ ସୂଚନା ଜାଣିପାରୁନା। ତେବେ ଚାଲନ୍ତୁ, ସେସବୁ ବିଷୟରେ କହିବାକୁ ଯାଉଛି, ମନ ଦେଇ ଶୁଣନ୍ତୁ। ତେବେ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଘରେ ବିରାଡ଼ି କଳି କରୁଥାଏ, ତେବେ ଘରେ ଝଗଡ଼ା ହେବାର ସୂଚନା ମିଳିଥାଏ। ଘର ଆଗରେ ଗାଈଟି ଆସି ଜୋରରେ ଯଦି ବୋବାଳି ଛାଡ଼ିଥାଏ, ତେବେ ସେହି ଘରେ ସୁଖ ଓ ସମୃଦ୍ଧିର ବଢ଼ିଥାଏ। ତେଣୁ ଗାଈମାନେ ବୋବାଳି କରିବା ଶୁଭ ସଂକେତ ହେଇଥାଏ। ଯଦି କୌଣସି ଘରେ କୁକୁରଟିଏ ଜୋରରେ କାନ୍ଦିବାକୁ ଲାଗିଥାଏ, ତେବେ ସେହି ଘରକୁ ବିପଦ ଆସିଥାଏ। ରାତିରେ ଯଦି କୁକୁର ଜୋରରେ ଭୁକେ, ତେବେ ଜାଣିବେ ଯେ କୌଣସି ଅଶରୀରୀକୁ ଦେଖେ, ଯାହା ଆମେ ଦେଖିପାରୁନା। ଯେଉଁ ଘରେ କଳା ପିମ୍ପୁଡ଼ି ଚାଲବୁଲ କରନ୍ତି, ସେହି ଘରେ ସୁଖ ଓ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ। ହେଲେ ଯଦି କଳା ପିମ୍ପୁଡ଼ି ଗୋଟିଏ ଲାଇନରେ ଦେଖିବାକୁ ମିଳନ୍ତି, ତେବେ ସେହି ଘରେ ମତଭେଦ ଦେଖିବାକୁ ମିଳିଥାଏ। ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖିବାକୁ ମିଳିଲେ ଘର ପାଇଁ ଶୁଭ ସୂଚକ ହୋଇନଥାଏ, କାରଣ ଘରେ କଳି ଝଗଡ଼ା ହେବାର ସମ୍ଭାବନା ଅଧିକ ହୋଇଥାଏ। ମୟୂର ଦେଖିବା ବହୁତ ଶୁଭ ସଂକେତ ହେଇଥାଏ। ଯଦି କୌଣସି ଘରେ ମୟୂର ଆସି ବସିଥାଏ ବା ଘର ବାହାରେ ମୟୂର ଦେଖାଯାଆନ୍ତି, ଏହାର ଅର୍ଥ ଘରକୁ କୌଣସି ଶୁଭ ସମାଚାର ଆସିବାକୁ ଯାଉଛି। ଘରେ ଯଦି ବିଛାମାନେ ଲାଇନ୍ କରି ଯିବାର ଦେଖାଯାଆନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଘରର ଆର୍ଥିକ ସଙ୍କଟକୁ ଦର୍ଶାଇଥାଏ। ହେଲେ ଘରେ ହଳଦିଆ ବିଛା ଯଦି ଦେଖିବାକୁ ମିଳେ, ତାହେଲେ ଏହା ଶୁଭ ସଂକେତକୁ ବୁଝେଇଥାଏ, କାରଣ ହଳଦିଆ ବିଛା ଧନଲାଭର ସଂକେତ ହୋଇଥାଏ। ଖୁବ୍ କମ୍ ଦିନରେ ଧନଲାଭ ହୁଏ ବୋଲି ରହିଛି। ରହୁଛି, ଜୟ ଜଗନ୍ନାଥ।